ଆଜିର ଖବର, ଲକଡାଉନ ସମୟ ସୀମା 31 ମେ ପର୍ଯ୍ୟନ୍ତ ବଢ଼ିଲା। ନୂଆଦିଲ୍ଲୀରୁ ଖବର, କରୋନା ସଂକ୍ରମଣ ଯୋଗୁଁ ଭାରତରେ ସଂକ୍ରମିତ ଏବଂ ମୃତକଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଏହାକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାରଙ୍କ ପକ୍ଷରୁ ଲକଡାଉନ ସମୟ ସୀମାକୁ ଚତୁର୍ଥ ଥର ଲାଗି ବୃଦ୍ଧି କରାଯାଇଛି। ମେ 31 ପର୍ଯ୍ୟନ୍ତ ଦେଶରେ ଲକଡାଉନ ଜାରି ରହିବ। ଚତୁର୍ଥ ଥର ପାଇଁ ଜାରି ହୋଇଥିବା ଲକଡାଉନର ସମୟ ସୀମା 14 ଦିନ ରହିଛି। ଚତୁର୍ଥ ଥର ଲକଡାଉନ ପାଇଁ କେନ୍ଦ୍ର ସରକାରଙ୍କ ଜାତୀୟ ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷ, ଏନ୍ଡିଏମ୍ଏ ଘୋଷଣା କରିବା ପରେ ସ୍ୱରାଷ୍ଟ୍ର ମନ୍ତ୍ରଣାଳୟ ପକ୍ଷରୁ ମାର୍ଗଦର୍ଶିକା ପ୍ରକାଶ ପାଇଛି। ଲକଡାଉନ ସମୟରେ ଘରୋଇ ତଥା ବିଦେଶୀ ଉଡ଼ାଣକୁ ବନ୍ଦ ରଖାଯିବାକୁ କୁହାଯାଇଛି। ସେହିପରି ହଟସ୍ପଟ କଡ଼ା କଟକଣା ପୂର୍ବବତ ରହିବ ବୋଲି ସୂଚିତ କରାଯାଇଛି। ଧାର୍ମିକ ସ୍ଥଳ, shopping mall, metro, cinema hall, restaurant, hotel, swimming pool, ମନୋରଞ୍ଜନ ପାର୍କ, ଷ୍ଟାଡିୟମ ଆଦି ବନ୍ଦ ରହିବ। ସକାଳ 7ଟା ଠାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଘରୁ ବାହାରିବା ଉପରେ ପ୍ରତିବନ୍ଧକ ରହିବ। ସେହିପରି ବିବାହ ଉତ୍ସବରେ 50 ଜଣକୁ ଯୋଗ ଦେବାର ଅନୁମତି ମିଳିବ। ଗୋଟିଏ ଦୋକାନରେ ପାଞ୍ଚରୁ ଅଧିକ ଲୋକ ଏକତ୍ର ହୋଇପାରିବେ ନାହିଁ। କରୋନା ସଂକ୍ରମଣ ଅନୁସାରେ ରାଜ୍ୟ ସରକାରଙ୍କୁ ରେଡ୍, ଅରେଞ୍ଜ ଏବଂ ଗ୍ରୀନ୍ ଜୋନ୍ ଅଞ୍ଚଳକୁ ପୁଣି ଥରେ ଚିହ୍ନଟ କରିବା ଲାଗି ନୂଆ ମାର୍ଗଦର୍ଶିକାରେ ଅଧିକାର ଦିଆଯାଇଛି। ସୂଚନାଯୋଗ୍ୟ, ପଞ୍ଜାବ, ମହାରାଷ୍ଟ୍ର, ତାମିଲନାଡୁ ଏବଂ ମିଜୋରାମ ରାଜ୍ୟ ସରକାରଙ୍କ କେନ୍ଦ୍ର ସରକାରଙ୍କ ପୂର୍ବରୁ ନିଜ ନିଜ ରାଜ୍ୟରେ ଲକଡାଉନ ଅବଧି 31 ମେ ପର୍ଯ୍ୟନ୍ତ ବଢ଼ାଇଥିଲେ। ପରବର୍ତ୍ତିତ ଖବର, ଅତି ଭୟଙ୍କର ବାତ୍ୟା ଆମ୍ଫାନ ଏବେ ପାରାଦ୍ୱୀପଠାରୁ 820 କିଲୋମିଟର ଦୂରରେ 13 କିଲୋମିଟର ପ୍ରତି ଘଣ୍ଟା ବେଗରେ ମାଡ଼ି ଆସୁଛି। ଭୁବନେଶ୍ୱରରୁ ଖବର, ଅତି ଭୟଙ୍କର ବାତ୍ୟା ରୂପ ନେଇ ସାରିଲାଣି ଅମ୍ପାନ। ଏବେ ପାରାଦ୍ୱୀପଠାରୁ 820 କିଲୋମିଟର ଦୂରରେ ଅଛି ବୋଲି ଭାରତୀୟ ପାଣିପାଗ ବିଭାଗ ସୂଚନା ଦେଇଛି। ଏବେ ଏହି ବାତ୍ୟା 13 କିଲୋମିଟର ପ୍ରତି ଘଣ୍ଟା ବେଗରେ ମାଡ଼ି ଆସୁଛି। ଏହି ବାତ୍ୟା ଉପକୂଳ ଅଞ୍ଚଳରେ ପ୍ରଭାବ ପକାଇ ଆଗକୁ ବଢ଼ିବ। ଆସନ୍ତା 20 ତାରିଖରେ ସକାଳ 9ଟାରୁ 12ଟା ସମୟ ମଧ୍ୟରେ ଏହା ପଶ୍ଚିମବଙ୍ଗର ଦୀଘା ଏବଂ ବାଂଲାଦେଶର ହାଟିଆ ଦ୍ୱୀପଠାରେ ସ୍ଥଳଭାଗ ଛୁଇଁବାର ସମ୍ଭାବନା ରହିଛି। ସ୍ଥଳଭାଗ ଛୁଇଁବା ସମୟରେ ଏହା ଭୟଙ୍କର ବାତ୍ୟା ରୂପ ଧାରଣ କରି ଲ୍ୟାଣ୍ଡଫଲ୍ କରିବ ବୋଲି ସୂଚନା ମିଳିଛି। ତେବେ ଏହା ଫଳରେ ପବନର ବେଗ 170ରୁ 180 କିଲୋମିଟର ହେବ। ଏପରିକି ଏହା 200 କିଲୋମିଟର ଛୁଇଁପାରେ ବୋଲି ଆକଳନ କରାଯାଉଛି। ଏହା ଫଳରେ ଆଜିଠୁ ବର୍ଷା ଆରମ୍ଭ ହୋଇଯିବ ଓଡ଼ିଶାରେ। ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା ରହିଥିବା ବେଳେ ଜଗତସିଂହପୁର, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦ୍ରାପଡ଼ା ଏବଂ ଯାଜପୁର ଆଦି ପାଞ୍ଚ ଜିଲ୍ଲାରେ ବାତ୍ୟାର ପ୍ରଭାବ ବଢ଼ିପାରେ ବୋଲି କୁହାଯାଉଛି।